ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଶ୍ରୀ ମାମା ଲଭଲି ୱାର୍ଲଡ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଶ୍ରୀ ଆଉ ମୁଁ ବି ଭଲରେ ଅଛୁ। ଆଉ ଆଜି ମୁଁ ମୋର ଇଣ୍ଟ୍ରୋଡକ୍ସନଟା ଆପଣମାନଙ୍କୁ ଦେଉଛି। ମାମା, ରୁହ ବେଟା। ମୁଁ କିଏ ଆଉ କେଉଁଠି ରହୁଛି, ଆଜି ମୁଁ ଆପଣମାନଙ୍କୁ ସବୁ କହିବି। ଆପଣ ତ ଜାଣିଛନ୍ତି, ଏଇଟା ତ ମୋ ଝିଅ ଶ୍ରୀ। ମୋ ନାଁ ହେଉଛି ସ୍ୱାତି ପ୍ରଧାନ ଆଉ ମୁଁ ଏବେ ରହୁଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୋଟେ ଛୋଟିଆ ଗାଁରେ ମୁଁ ରହୁଛି। ମୋ ଶାଶୁଘର ହେଉଛି କଟକ, କଟକ। ଆଉ ମୁଁ ଏବେ ହଜବେଣ୍ଡଙ୍କ ସହିତ ରହୁନି, ତାଙ୍କେ ତାଙ୍କ ଘରେ ଅଛନ୍ତି, କଟକରେ ଅଛନ୍ତି। ମୁଁ ମୋ ମା ବାପାଙ୍କ ସହିତ ହିଁ ରହୁଛି। ମୋ ବାପା ସାଇନ୍ସ ଟିଚର୍ ଥିଲେ ଆଉ ଏଠିକା ହାଇସ୍କୁଲରେ, ଆଉ ଏବେ ସେ ରିଟାୟାର୍ଡ଼ କରିଗଲେଣି। ସ୍ତ୍ରୀକୁ ଦେଖନ୍ତୁ, କେତେ ଦୁଷ୍ଟ ହେଉଛି ସେ। ରିଟାୟାର୍ଡ଼ କରିଗଲେଣି ବାପା, ଆଉ ଏବେ ମୋ ବାପା ମାଆଙ୍କ ସହିତ ହିଁ ଅଛି। ଆମେ ଚାରି ଭାଇ ଭଉଣୀ। ଭାଇ ମୋର ବାହାରେ ପାଠ ପଢ଼ୁଛି। ମୋର ଉପରେ ଯେଉଁ ବଡ଼ ଭଉଣୀ ଅଛନ୍ତି, ତାଙ୍କେ ବାହା ହେଇଛନ୍ତି ଗୋଟେ ପାଖ ଗାଁରେ, ତାଙ୍କର ଦୁଇଟି ପୁଅ ଝିଅ ଅଛନ୍ତି। ଆଉ ମୋ ସାନ ଭଉଣୀକୁ ତ ମୁଁ ଦେଇଥିଲି ଭିଡ଼ିଓ, ଆପଣମାନେ ଜାଣିଛନ୍ତି, ହ୍ୟାଣ୍ଡିକ୍ୟାପ୍ଟଟା, କଥା କହିପାରେନି। ତାକୁ 25-26 ବର୍ଷ ହେଇଗଲାଣି। ଆଉ ଆମେ ରହୁଛୁ ଶ୍ରୀ ଆଉ ମୁଁ ଏଠି। ଆଉ ହଜବେଣ୍ଡଙ୍କ ସହିତ ରହୁନି, ସେଇଟା ବହୁତ ସାରା କାରଣ ଅଛି। ଯେବେ ମୁଁ ନିଜକୁ କମ୍ଫର୍ଟେବୁଲ୍ ଫିଲ୍ କରିପାରିବି ଯେ ସୋସିଆଲ ମିଡ଼ିଆ ସାମ୍ନାରେ ଏସବୁ କହିପାରିବି, ସେଦିନ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। କିନ୍ତୁ ଏବେ ମୁଁ ଜଣାଇ ପାରିବିନି ଯେ ମୁଁ କାହିଁକି ରହୁନି, ଆଉ ମୁଁ ତାଙ୍କ ସହିତ କେବେ ରହିବିନି ବି। ମୁଁ ଏଠି ମା ବାପାଙ୍କ ସହିତ ହିଁ ସାରା ଜୀବନ ରହିବି ଆଉ ଶ୍ରୀର ଫ୍ୟୁଚର୍ ମୁଁ ଏଠି ହିଁ ଗଢ଼ିବି, କଳାହାଣ୍ଡିରେ। ଆଉ ବାସ୍ ସେତିକି। ହଁ, ମୋର କ୍ୱାଲିଫିକେସନ୍ କ'ଣ କ'ଣ ପାଠ ସାଠ ପଢ଼ିଛି, ସେଇଟା ମୁଁ କହୁଛି। ମୁଁ ଭବାନୀପାଟଣାରେ ପଢ଼ୁଥିଲି, ଅଟୋନମସ୍ କଲେଜ ଭବାନୀପାଟଣାରେ, ଆଉ ବି ଏ କରିଛି ପଲିଟିକାଲ୍ ସାଇନ୍ସ ଅନର୍ସରେ। ଆଉ ବାସ୍ ଏତିକି। ଆଉ ଏନ୍ ଜି ଓ କାମ ସବୁ କରେ ମୁଁ, ସୋସିଆଲ୍ ୱାର୍କ କରେ। ଭଲ ଲାଗେ ମୋତେ ସୋସିଆଲ୍ ୱାର୍କ କରିବା ପାଇଁ। ମୁଁ ଏବେ ସିନା ୟୁଟ୍ୟୁବକୁ ଆସିଛି, କିନ୍ତୁ ଆଗରୁ, ବହୁତ ଆଗରୁ, ଯେତେବେଳେ ମୁଁ ବାହା ବି ହେଇନଥିଲି, ସେତେବେଳଠୁ ମୁଁ ସୋସିଆଲ୍ ୱାର୍କ କରୁଥିଲି। ଆଉ ମଝିରେ ଏଇଟା ଆଫ୍ଟର ମ୍ୟାରେଜ୍ ପରେ ମୁଁ ସୋସିଆଲ୍ କାମ ସବୁ ମୁଁ ଛାଡ଼ି ଦେଇଥିଲି। ପୁଣି ଏବେ ମୁଁ ଆଉ ଥରେ ମୋର ମୁଁ ସୋସିଆଲ୍ କାମ ସବୁ ଷ୍ଟାର୍ଟ କରିଛି। ଲୋକଙ୍କ ସହିତ ମୁଁ ପୁଣି ଥରେ ଟଚ୍ରେ ଆସୁଛି। ବାସ୍, କାହାର କିଛି ଗୋଟେ ପ୍ରୋବ୍ଲେମ୍ କ'ଣ ହେଲେ ମୁଁ ସେମାନଙ୍କ ପାଇଁ ବାହାରେ କରେ। ଆଉ କାହାର କ'ଣ ଘର ପ୍ରୋବ୍ଲେମ୍ ହେଲା କି କାହା ପ୍ରତି କିଛି ଅନ୍ୟାୟ ହେଲା, ତାହେଲେ ମୁଁ ସେମାନଙ୍କ ପାଇଁ ବାହାରେ ଆଗକୁ ଆଉ ସେମାନଙ୍କ ପାଇଁ ଲଢ଼େ। ଆଉ ଛାଡ଼ି ଦେଇଥିଲା ଏସବୁ, ଭାବିଲି ଆଉ ଥରେ ଏବେ ତ ମୁଁ ଏଠି ଅଛି, ଆଉ ଥରେ ମୁଁ କରିବି। ଆଉ ଶ୍ରୀକୁ ତ ଜାଣିଛନ୍ତି, ମୋ ଶ୍ରୀ କେମିତି କେତେ ବଢ଼ିଆ ଏବେ ଡ୍ୟାନ୍ସ କରୁଛି। ତା ନିଜେ ନିଜେ ଆପେ ଆପେ ସବୁ ଡ୍ୟାନ୍ସ କରି ପକାଉଛି। ଗୀତ ବାଜିଲା ମାନେ ସେ ଡ୍ୟାନ୍ସ କରୁଛି। ଆପଣମାନେ ସମସ୍ତେ ମୋ ଶ୍ରୀକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ ଆଉ ମୋତେ ବି ଟିକେ ସପୋର୍ଟ କରନ୍ତୁ। ଏଇ ଚ୍ୟାନେଲ୍ ମୋର ନୁହଁ, ଏଇ ଚ୍ୟାନେଲ୍ ମୋ ଶ୍ରୀର, ଆଉ ଶ୍ରୀ ପାଇଁ ହିଁ ମୁଁ ଏଇ ଚ୍ୟାନେଲ୍ଟି ଖୋଲିଛି। ଏବେ 2 ମାସ ହେଇଛି। ଆଉ ବହୁତ ଜଲ୍ଦି ଚ୍ୟାନେଲ୍ ତରଫରୁ ଗୋଟେ ଭଲ ଗୁଡ୍ ନ୍ୟୁଜ୍ ଆସିଛି। ମୁଁ ସେଇଟା ଆପଣମାନଙ୍କ ସହିତ ଆଗକୁ ଅଲଗା ଭିଡ଼ିଓରେ ନିଶ୍ଚୟ ସେୟାର କରିବି, କ'ଣ ଗୁଡ୍ ନ୍ୟୁଜ୍ ଆସିଛି ଯେ। ଆଉ ବାସ୍ ସେତିକି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଟିକେ ମୋ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିକି ଟିକେ ଦେଖନ୍ତୁ, ତାକି ମୁଁ ବି ୟୁଟ୍ୟୁବରେ ସକ୍ସେସ୍ ହେବି। ଆଉ ମୁଁ ୟୁଟ୍ୟୁବକୁ ଗୋଟେ ବର୍ଷ ହେଲା ମୁଁ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଥିଲି, କିନ୍ତୁ ଏଇ ଚ୍ୟାନେଲ୍ଟା ନୁହଁ। ମୁଁ କବିତା ବି ଲେଖାଲେଖି କରେ, ତ ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିଛି ମୋର, ଶ୍ରୀ ଶ୍ରୀ ଆଣ୍ଡ ସ୍ୱାତି ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ଟା। ଆଉ କବିତା ସେଠି ପୋଷ୍ଟ କରୁଥିଲି, କିନ୍ତୁ ଛୁଆକୁ ସମ୍ଭାଳିକି ଗୋଟେ ଲୋକ ସବୁ କରିବାଟା ବହୁତ, ମାନେ ବହୁତ ମୁସ୍କିଲ। ଆଉ ଟିକେ ଟାଇମ୍ ମିଳିଲେ ରାତିରେ ଶୋଇବା ପାଇଁ ମାନେ ଇଚ୍ଛା ଲାଗେ, କାହିଁକିନା ଛୁଆ ତ ସବୁ କାନ୍ଦିବ। ତା କାମରେ ପୁରା ଦିନ ଯାକ, ରାତି ଯାକ ମାନେ ବହୁତ ମାନେ ବ୍ୟସ୍ତ ରହିଯାଉଥିଲି। ତ ବାସ୍, କିଛିଟା ଭିଡ଼ିଓ ଛାଡ଼ିଥିଲି ଆଉ ମୁଁ ଛାଡ଼ି ପାରିନଥିଲି। କିନ୍ତୁ ଏବେ ଶ୍ରୀ ମୋର ଟିକେ ବଡ଼ ହେଇଗଲାଣି, ଆଉ ମୋତେ ଶ୍ରୀ ବହୁତ ମାନେ ବହୁତ ସପୋର୍ଟ କରୁଛି। ମୋ କଥା ମାନୁଛି, ମୁଁ ଯାହା କହିଲେ ମାନୁଛି। ଆଉ ସେ କ୍ୟାମେରା ସାମ୍ନାରେ ନିଜକୁ ମାନେ ସେ ଆଗ ମୋବାଇଲକୁ ଫିଙ୍ଗି ଦେଉଥିଲା, ଏବେ ଆଉ କରୁନି। ମାନେ ସେ ଜାଣୁଛି ଯେ ମାମା କିଛି କରୁଛି କ୍ୟାମେରା ସାମ୍ନାରେ, ତ ସେ ଯାଇକି ଆଉ ମୋବାଇଲ ଫୋପାଡ଼ି ଦେଉନି। ଦେଖନ୍ତୁ, ପାଖରେ ହିଁ ବସିଛି। ଆସ ମାମା, ଆସ। ସମସ୍ତଙ୍କୁ ନମସ୍କାର କରିଦିଅ, ଜୋତା କରିଦିଅ, ସମସ୍ତଙ୍କୁ କରିଦିଅ, ଜୋତା କରିଦିଅ, ଜୋତା। ଆଉ ସମସ୍ତଙ୍କୁ ଲଭ୍ you କରିଦିଅ, ଲଭ୍ you. ଆଉ ହାଏ କରିଦିଅ, ହାଏ କରିଦିଅ। ମାମା, ମାମା, ତମ ନାଁ କ'ଣ? ଶ୍ରୀ, ଶ୍ରୀ, ଶ୍ରୀ କହିଲେ କ'ଣ କହିବ ବେଟା? ଆଜ୍ଞା ନା? ଆଜ୍ଞା, ଆଜ୍ଞା କୁହ ନା। ଆଚ୍ଛା, ମୋ ଶ୍ରୀ, ମୋ ଶ୍ରୀ ପାଇଁ ମୋତେ ମାନେ ଯାହା ବି କରିବାର ଅଛି ମୋ ଲାଇଫରେ, ମୋ ଶ୍ରୀ ପାଇଁ, ବାସ୍, ଆଉ କିଛି ନାହିଁ। ଆଉ ଆଗକୁ ବହୁତ ସାରା ପ୍ଲାନିଂ ମୋର ଅଛି, ମୁଁ ଆପଣମାନଙ୍କୁ ଧୀରେ ଧୀରେ ସବୁ ଜଣେଇବି। ଆଉ କେଉଁ ଟାଇପ୍ର କାମ କରିବାକୁ ଯାଉଛି ମୁଁ ଆଗକୁ, ଯେଉଁଟାକି ମୋର ମାନେ ସ୍ୱପ୍ନ ଥିଲା, ବହୁତ ଆଗରୁ ସ୍ୱପ୍ନ ଥିଲା, ସେଇଟା ମୁଁ ଏବେ ଚେଷ୍ଟା କରିବି କରିବା ପାଇଁ, ତାକି ସେ କାମ ଦ୍ୱାରା ବହୁତ ସାରା ଲୋକଙ୍କୁ ଉପକାର ମିଳିପାରିବ। ଆଉ ଆପଣମାନଙ୍କର ସପୋର୍ଟ ହେଲେ ମୁଁ ନିଶ୍ଚୟ ସବୁକିଛି କରିପାରିବି। ଆଶା କରୁଛି ଆପଣମାନେ ମୋ କଥାକୁ ବୁଝିପାରିବେ। ତାହେଲେ ଆପଣଙ୍କୁ ଆଜିର ଏଇ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ରହୁଛୁ, ନମସ୍କାର। ମାମା, ଟାଟା କରିଦିଅ ସମସ୍ତଙ୍କୁ, ଟାଟା କରିଦିଅ, ଟାଟା, ବାଏ ବାଏ କରିଦିଅ।